ଆଜି ଆମେ ଆସି କୋରେଇ ନିର୍ବାଚନ ମଣ୍ଡଳୀର ଗ୍ରାମ ପଞ୍ଚାୟତ ତଣ୍ଡରା ଗ୍ରାମ ପଞ୍ଚାୟତ ଅଛି, ସେଠି ଆମେ ଆସି ପହଞ୍ଚିଛୁ। ଆସନ୍ତୁ ପଚାରି ବୁଝିବା ଯେ ଏଠାକାର ସରପଞ୍ଚ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଏଠିକାର ସମସ୍ୟା ବିଷୟରେ, ଆଉ ସେ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆସନ୍ତୁ, ଆପଣ ଆପଣଙ୍କର ପରିଚୟ। ନମସ୍କାର, ମୁଁ ଗୋପାଳ ଚନ୍ଦ୍ର ସେଠୀ, ତଣ୍ଡରା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଆଜି ଯେଉଁ ଆପଣ ପଚାରୁଛନ୍ତି ଆମର ଯେଉଁ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ, ମୁଁ ତା ବିଷୟରେ କିଛି କହୁଛି। ଆମର ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନର ଏବଂ ଚତୁର୍ଥ ଅର୍ଥ କମିଶନରେ ଯେଉଁ ଆମର ପୁଞ୍ଜି ଆସିଥିଲା, ସେସବୁ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଛି। ତଥା ଆମର ଗଡ଼ିଆ ଖଳିଆ ହେଉ ଏବଂ ରାସ୍ତା ଏବଂ ପଞ୍ଚାୟତ ଅଫିସର କିଛି ତା ଦେହରେ ଖର୍ଚ୍ଚ ହେଇଛି ଏବଂ ଆମର ବାଉଣ୍ଡ୍ରି ୱାଲ୍ ବି ହେଇଛି, ସ୍କୁଲର ଯେଉଁ ରୋଡ଼, ଏସବୁ କାର୍ଯ୍ୟ ହେଇଛି। ଆଉ ଏମ୍ଜିଏନ୍ଆର୍ଜିଏରେ ମଧ୍ୟ ଆମର ରାସ୍ତା ତିଆରି କରିଛୁ, ବୃକ୍ଷରୋପଣ, କଲଭର୍ଟ, ଏସବୁ ତିଆରି ଚାଲିଛି। ମୁଖ୍ୟତଃ ଗୋଟେ ଜିନିଷ ହେଲା, ଆମର ପଞ୍ଚାୟତରେ ସ୍କୁଲମାନଙ୍କର ବାଉଣ୍ଡ୍ରିଟା ଦରକାର, ବୁଝିଲେ କି? ସ୍କୁଲର ବାଉଣ୍ଡ୍ରି ଏବଂ ପଞ୍ଚାୟତର ଯେଉଁ ହାଇସ୍କୁଲ ଅଛି, ସେ ହାଇସ୍କୁଲ ପାଇଁ କିଛି ଘର ଦରକାର ଏବଂ ତା'ର ବାଉଣ୍ଡ୍ରି ଦରକାର। ସେଥିପାଇଁ ମୁଁ ଆମର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲେଖିକି ଦେଇଛି। ତା ସହିତ ଶିକ୍ଷା ଆମର ବିଓଙ୍କୁ, ତାଙ୍କୁ ବି ଦେଇଛୁ। ଆଗାମୀ ଦିନରେ ଏସବୁ ଯୋଜନା ଅଛି କରିବା ପାଇଁ। ଏଇ ଯେଉଁ ମହାମାରୀ ସମୟରେ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧା ହେଉଛନ୍ତି, ଆମର ଏଇ ପଞ୍ଚାୟତ ତରଫରୁ, ଆପଣଙ୍କ ତରଫରୁ କ'ଣ ସହଯୋଗ ଲୋକଙ୍କ ପାଇଁ କରାଯାଇଛି? ସହଯୋଗ ତାର ତ ଏମ୍ଜିଏନ୍ଆର୍ଜିରେ ଆମର ସବୁ ରାସ୍ତା ତିଆରି, ଆମ ବୃକ୍ଷରୋପଣ, ତାଙ୍କୁ ସେ ଲୋକଙ୍କୁ ସବୁ କାର୍ଯ୍ୟରେ ଲଗାଯାଇଛି ଏବଂ ଏ ଯେଉଁ କୋଭିଡ଼ ସମୟରେ ଲୋକମାନଙ୍କୁ ସଚେତନ କରାଯାଇଛି। ସଚେତନ କରିବା ସହିତ ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରୁ ଫେରିଲେ, ସେମାନଙ୍କର ବି ରହିବା, ଖାଇବା, ପିଇବା ବ୍ୟବସ୍ଥା, ଯେମିତି ଆମର ପ୍ରଧାନମନ୍ତ୍ରୀଙ୍କ ଆଦେଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ସ୍କୁଲରେ କ୍ୱାରେଣ୍ଟାଇନ୍ କରାଯାଇଥିଲା। କ୍ୱାରେଣ୍ଟାଇନ୍ରେ ପିଲାମାନଙ୍କୁ 15 ଦିନ ରଖା ହେଉଥିଲା। 15 ଦିନ ରଖା ହେଇକି ତାଙ୍କୁ ଘରେ ଛଡ଼ା ହେଉଥିଲା। ତାପରେ ଲୋକମାନଙ୍କୁ ସଚେତନ କରାହେଉଥିଲା, ମାସ୍କ ପିନ୍ଧିବା ଏବଂ ସାନିଟାଇଜର୍ ଲଗାଇକି ହାତ ଧୋଇବା ଆଉ ହ୍ୟାଣ୍ଡ ୱାଶ୍, ଏସବୁ ତାଙ୍କୁ ବୁଝା ହେଉଥିଲା ଏବଂ ଆଶାକର୍ମୀ, ସ୍ୱାସ୍ଥ୍ୟ କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ସେମାନେ ବି ତାଙ୍କୁ ସଚେତନ କରାଯାଉଥିଲା। ଏ ବନ୍ୟା ଅଞ୍ଚଳ ଯେଉଁ, ଯେତେବେଳେ ବନ୍ୟା ହେଲା, ଆପଣଙ୍କ ଏଇ ତଣ୍ଡରା ପଞ୍ଚାୟତରେ କିଛି କ୍ଷୟକ୍ଷତିର ସମ୍ଭାବନା ହେଇଥିଲା କି? କ୍ଷୟକ୍ଷତି ତ ତଣ୍ଡରା ପଞ୍ଚାୟତର 90% ଚାଷୀ ଅଛନ୍ତି। ଏସବୁ ଫସଲ ଲଗାଇଥିଲେ, ବାଇଗଣ, ଭେଣ୍ଡି ଆଉ ଆମର ଯଥା ଜହ୍ନି ଫନି, ଏସବୁ ପରିବା ଲଗାଇଥିଲେ। ସେମାନେ ବି ନଈରେ ନଷ୍ଟ ହୋଇଯାଇଛି। ସେମାନେ ଆମେ ବି ଏଗ୍ରିକଲଚର ଅଫିସରକୁ ଲେଖିକି ଦେଇଛୁ ଆର। ଏବଂ ବିଅଳି ଧାନ କରିଥିଲେ, ସେ ଧାନ ବି ନଷ୍ଟ ହୋଇଯାଇଛି। ତାଙ୍କୁ ବି ଆମେ ଲେଖିକି ଦେଇଛୁ। ସେ ଏବେ ବି ତା'ର ଆକଳନ କରାହେଇକି ଦିଆହେଉଛି ସରକାରଙ୍କୁ କ୍ଷୟକ୍ଷତି ବାବଦକୁ। ଆଉ ଏଇ ଯେଉଁ ଫସଲ କ୍ଷତି ପାଇଁ ଆମେ ରିପୋର୍ଟ ଲେଖିଛୁ, ସରକାର କାହିଁ ସେଥିରେ କିଛି ଧ୍ୟାନ ଦେଇନାହାନ୍ତି। ଏତିକି ଯଦି ମୁଁ ଅନୁରୋଧ କରୁଛି ସରକାରଙ୍କୁ, 90% ଚାଷୀ ଆମ ପଞ୍ଚାୟତରେ, ସେମାନେ ବହୁତ ପନିପରିବା ଚାଷ କରିକି ବହୁତ କ୍ଷତି ସହିଛନ୍ତି। ସେମାନଙ୍କୁ ତାଙ୍କର କ୍ଷତିପୂରଣ କିଛି ସହାୟତା କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଆଜି ଆମେ ତଣ୍ଡରା ପଞ୍ଚାୟତରେ ଆସି ପହଞ୍ଚିଛୁ। ଯେଉଁ ଏଠି ବାସିନ୍ଦାମାନେ ଯେଉଁ ଚାଷ କରୁଥିଲେ ବା ଚାଷୀମାନେ ଚାଷ କରୁଥିଲେ, ସେମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ସେ ବିଷୟରେ ଆମେ ଚାଷୀଙ୍କଠୁ କିଛି ବୁଝିବା। ଆକ୍ଚୁଆଲି ଆପଣ ପରିଚୟ? ମୋ ନାଁ ଦୁଃଶାସନ ପଣ୍ଡା, ମୁଁ ଜଣେ ଚାଷୀ। ଆପଣଙ୍କର ଯେଉଁ ଚାଷ କରିଥିଲେ, ତା ଆପଣ ଅମଳ କରିଛନ୍ତି ନା କରିନାହାନ୍ତି? ଧାନ 4 ଏକର କରିଥିଲୁ, ସମ୍ପୂର୍ଣ୍ଣ ନଈରେ ପଚିଗଲା। ଭଣ୍ଡା କରିଥିଲୁ, ପଚିଗଲା। ଭେଣ୍ଡି ନଷ୍ଟ ହେଇଗଲା। କଦଳୀ ଗଛ ଗୁଡ଼ା ମରିଯାଉଛି। ଆପଣଙ୍କ ଯେଉଁ ଚାଷ ଯେଉଁ କ୍ଷୟକ୍ଷତି ହେଇଛି, ସରକାରଙ୍କ ତରଫରୁ ଆପଣ କ'ଣ ସୁବିଧା ପାଇଛନ୍ତି? ସରକାରଙ୍କ ତରଫରୁ କୌଣସି ମିଳିନାହିଁ। ପୁଣି ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ? ଲକ୍ଷ୍ୟ ଆଉ ତ ପଇସା ପତ୍ର କିଛି ନାହିଁ, କରିବୁ କ'ଣ? ଏଇ କୋରୋନା ମହାମାରୀ ସମୟରେ ଆକ୍ଚୁଆଲି ଆପଣ ଯେଉଁ ଚାଷ ଗୋଟେ ଭରସା ବିଶ୍ୱାସ ନେଇକି କରିଥିଲେ, ତାହା ତ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପୁଣି କେମିତି ଆପଣ ନିଜ ଗୋଡ଼ରେ ଛିଡ଼ା ପାଇଁ ଚେଷ୍ଟା କରୁଛନ୍ତି? ନିଜ ଗୋଡ଼ରେ ଆଉ ଛିଡ଼ା ହେଲା ଭଳିଆ କିଛି ଶକ୍ତି ନାହିଁ। ତାହେଲେ ଆପଣ କ'ଣ ସରକାର ଯଦି କିଛି ଅନୁଦାନ କରନ୍ତେ, ତାର କିଛି ହୁଅନ୍ତା। ତାହେଲେ ସରକାରଙ୍କୁ କ'ଣ ଆପଣ ଦୁଃଖ ଜଣାଇବା ପାଇଁ ଚାହୁଁଛନ୍ତି? ସମ୍ପୂର୍ଣ୍ଣ ତ ନଷ୍ଟ ହୋଇଯାଇଛି। ଯାହା ସରକାରଙ୍କ ଇଚ୍ଛା ଯାହା କରିବେ, ସେ ତ ଦେଉନାହାନ୍ତି କିଛି, କିଏ ଆସୁନାହାନ୍ତି। ଆଚ୍ଛା।